ଏହା ପ୍ରକୃତରେ ଗରମ ଅଟେ। It's really hot. It's really hot. ବା କହିବା It's too hot. It's too hot. ମୋତେ ଗାଧେଇବା ଆବଶ୍ୟକ। I need to take a bath. I need to take a bath. ବା କହିବା I will have to take a bath. I will have to take a bath. ତାହା ଭୁଲ ଅଟେ। That's wrong. That's wrong. ବା କହିବା That's not right. That's not right. ଆପଣଙ୍କ ସାହାଯ୍ୟ ପାଇଁ ଧନ୍ୟବାଦ। Thanks for your help. Thanks for your help. ବା କହିବା Thanks for the cooperation. Thanks for the cooperation. ସେ ଜାଣିବାକୁ ଚାହାନ୍ତି ତୁମେ କେବେ ଆସିବ। He wants to know when you are coming. He wants to know when you are coming. ବା କହିବା He wants to know when you will come. He wants to know when you will come. ଏହା ବହୁତ ଦୂର ନୁହେଁ। It's not too far. It's not too far. ବା କହିବା The place is not far from here. The place is not far from here. ମୋତେ ବର୍ତ୍ତମାନ ଦାନ୍ତ ଘଷିବା ଆବଶ୍ୟକ। I need to brush my teeth right now. I need to brush my teeth right now. ବା କହିବା Now I have to brush my teeth. Now I have to brush my teeth. ସେ ୱେଟର ଭାବରେ କାମ କରନ୍ତି। She works as a waitress. She works as a waitress. ଆପଣ କେଉଁଠାକୁ ଯିବାକୁ ଚାହାନ୍ତି? Where would you like to go? Where would you like to go? ଏହି ପୁସ୍ତକଗୁଡ଼ିକ ଆମର ଅଟେ। These books are ours. These books are ours. ମୁଁ ଏହି ଚିଠିକୁ କେଉଁଠାକୁ ପୋଷ୍ଟ କରିବି? Where will I post this letter? Where will I post this letter? ସେମାନେ କେବେ ଆସୁଛନ୍ତି? When are they coming? When are they coming? ମୋର କିଛି ବହି ଦରକାର। I need some books. I need some books. ବର୍ତ୍ତମାନ କେତେ ସମୟ ହୋଇଛି? What time is it? What time is it? ହୋଟେଲ ବାହାରେ। Outside the hotel. Outside the hotel. ତୁମ ବାପା କ'ଣ କରନ୍ତି? What does your father do? What does your father do? ପରବର୍ତ୍ତୀ ସମୟରେ ଦେଖା ହେବ। See you next time. See you next time. ଆମେ ବିଳମ୍ବ କରିଛୁ। We are late. We are late. ଚାଲ ବାଣ୍ଟିବା। Let's share. Let's share. ମୋତେ ଅଫିସ ଯିବାକୁ ପଡ଼ିବ। I have to go to the office. I have to go to the office. ଏହା ପାଣିପାଗ ଉପରେ ନିର୍ଭର କରେ। It depends on the weather. It depends on the weather. ମୁଁ ଜାଣି ନାହିଁ। I don't know. I don't know. ଆସନ୍ତାକାଲି ବର୍ଷା ହୋଇପାରେ। It may rain tomorrow. It may rain tomorrow. ତୁମେ କେତେ ରୋଜଗାର କର? How much do you earn? How much do you earn? ମୁଁ ଠିକ ଅଛି। I am okay. I am okay.
ଆପଣ କେତେ ଦିନ ଏଠାରେ ଅଛନ୍ତି? ହାଉ ଲଙ୍ଗ୍ ହ୍ୟାଭ୍ ୟୁ ବିନ୍ ହିୟର୍? ହାଉ ଲଙ୍ଗ୍ ହ୍ୟାଭ୍ ୟୁ ବିନ୍ ହିୟର୍? ମୁଁ ଝାଡ଼ଖଣ୍ଡର। ଆଇ ଏମ୍ ଫ୍ରମ୍ ଝାଡ଼ଖଣ୍ଡ। ଆଇ ଏମ୍ ଫ୍ରମ୍ ଝାଡ଼ଖଣ୍ଡ। ସେ ବହୁତ ପରିଶ୍ରମୀ। ସି ଇଜ୍ ଭେରି ହାର୍ଡ଼ ୱାର୍କିଂ। ସି ଇଜ୍ ଭେରି ହାର୍ଡ଼ ୱାର୍କିଂ। ମୁଁ ବିରକ୍ତ। ଆଇ ଏମ୍ ବୋର୍ଡ। ଆଇ ଏମ୍ ବୋର୍ଡ। ସେ ରୋଷେଇ ଘରେ ଅଛନ୍ତି। ସି ଇଜ୍ ଇନ୍ ଦ କିଚେନ୍। ସି ଇଜ୍ ଇନ୍ ଦ କିଚେନ୍। ମୁଁ ତୁମକୁ ପରେ କଲ୍ କରିବି। ଆଇ ୱିଲ୍ କଲ୍ ୟୁ ବ୍ୟାକ୍ ଲେଟର୍। ଆଇ ୱିଲ୍ କଲ୍ ୟୁ ବ୍ୟାକ୍ ଲେଟର୍। ସେ ସବୁବେଳେ ମୋ ପାଇଁ ତାହା କରନ୍ତି। ହି ଅଲୱେଜ୍ ଡଜ୍ ଦ୍ୟାଟ୍ ଫର୍ ମି। ହି ଅଲୱେଜ୍ ଡଜ୍ ଦ୍ୟାଟ୍ ଫର୍ ମି। ମୁଁ ଗୋଟିଏ କୋଠରୀ ଚାହେଁ। ଆଇ ଉଡ଼୍ ଲାଇକ୍ ଏ ରୁମ୍। ଆଇ ଉଡ଼୍ ଲାଇକ୍ ଏ ରୁମ୍। ମୋତେ ଅନୁସରଣ କର। ଫଲୋ ମି। ଫଲୋ ମି। ସେ ପ୍ୟାରିସ୍ ଯାତ୍ରାକୁ ବାତିଲ କରିଦେଲେ। ହି କ୍ୟାନ୍ସେଲ୍ଡ ହିଜ୍ ଟ୍ରିପ୍ ଟୁ ପ୍ୟାରିସ୍। ହି କ୍ୟାନ୍ସେଲ୍ଡ ହିଜ୍ ଟ୍ରିପ୍ ଟୁ ପ୍ୟାରିସ୍। ଆପଣ ଇଂରାଜୀ ଅଧ୍ୟୟନ କରନ୍ତି କି? ଡୁ ୟୁ ଷ୍ଟଡି ଇଂଲିଶ? ଡୁ ୟୁ ଷ୍ଟଡି ଇଂଲିଶ? ସେ କେଉଁଠାରୁ ଆସିଥିଲେ? ହ୍ୱେୟାର୍ ଡିଡ୍ ହି କମ୍ ଫ୍ରମ୍? ହ୍ୱେୟାର୍ ଡିଡ୍ ହି କମ୍ ଫ୍ରମ୍? ଆପଣଙ୍କର କାର୍ ନମ୍ବର ଅଛି କି? ଡୁ ୟୁ ହ୍ୟାଭ୍ ଏ କାର୍ ନମ୍ବର? ଡୁ ୟୁ ହ୍ୟାଭ୍ ଏ କାର୍ ନମ୍ବର? ତୁମ ଜନ୍ମଦିନ କେବେ? ହ୍ୱେନ୍ ଇଜ୍ ୟୋର୍ ବାର୍ଥଡେ? ହ୍ୱେନ୍ ଇଜ୍ ୟୋର୍ ବାର୍ଥଡେ? ତୁମର କୌଣସି ସନ୍ତାନ ଅଛି କି? ଡୁ ୟୁ ହ୍ୟାଭ୍ ଏନି ଚିଲଡ୍ରେନ୍? ଡୁ ୟୁ ହ୍ୟାଭ୍ ଏନି ଚିଲଡ୍ରେନ୍? ତୁମ ଠିକଣା କ'ଣ? ହ୍ୱାଟ୍ସ ୟୋର୍ ଆଡ୍ରେସ୍? ହ୍ୱାଟ୍ସ ୟୋର୍ ଆଡ୍ରେସ୍? ତୁମେ ମୋତେ ଦେଖେଇ ପାରିବ କି? କ୍ୟାନ୍ ୟୁ ଶୋ ମି? କ୍ୟାନ୍ ୟୁ ଶୋ ମି? ଆପଣ କେଉଁ ସମୟରେ ଜାଗ୍ରତ ହେଲେ? ହ୍ୱାଟ୍ ଟାଇମ୍ ଡିଡ୍ ୟୁ ୱେକ୍ ଅପ୍? ହ୍ୱାଟ୍ ଟାଇମ୍ ଡିଡ୍ ୟୁ ୱେକ୍ ଅପ୍? ମୁଁ କିଛି ଟଙ୍କା ଋଣ କରିପାରିବି କି? କ୍ୟାନ୍ ଆଇ ବୋରୋ ସମ୍ ମନି? କ୍ୟାନ୍ ଆଇ ବୋରୋ ସମ୍ ମନି? ଆପଣଙ୍କର ଫୋନ୍ ଅଛି କି? ଡୁ ୟୁ ହ୍ୟାଭ୍ ଏ ଫୋନ୍? ଡୁ ୟୁ ହ୍ୟାଭ୍ ଏ ଫୋନ୍? ତୁମେ ବିବାହିତ କି? ଆର୍ ୟୁ ମ୍ୟାରେଡ୍? ଆର୍ ୟୁ ମ୍ୟାରେଡ୍? ଏଠାରେ କିଛି ସେଓ ଅଛି। ହିୟର୍ ଇଜ୍ ସମ୍ ଆପଲ୍। ହିୟର୍ ଇଜ୍ ସମ୍ ଆପଲ୍। ତୁମେ ଟିକିଏ ଅଧିକ ସମୟ ରହିପାରିବ ନାହିଁ? କାଣ୍ଟ ୟୁ ଷ୍ଟେ ଏ ଲିଟିଲ୍ ଲଙ୍ଗର୍? କାଣ୍ଟ ୟୁ ଷ୍ଟେ ଏ ଲିଟିଲ୍ ଲଙ୍ଗର୍?